ସବୁଜିମାରେ ଭରିଯାଇଛି କିଆରୀ, ଫଳିଛି ବିଭିନ୍ନ ପ୍ରକାରର ଲତା ଜାତୀୟ ପନିପରିବା, ପୋଟଳ, କାଙ୍କଡ଼, କୁନ୍ଦୁରି, କଲରା ଓ ଝୁଡ଼ଙ୍ଗ ଇତ୍ୟାଦି। ହେଲେ ଏଇ ଜାଗା ଚାଷ ଜମି ନୁହେଁ କି ଏସବୁକୁ ଯିଏ ଫଳେଇଛନ୍ତି ସିଏ ଜଣେ ଚାଷୀ ନୁହନ୍ତି। ପୁରୀ ଜିଲ୍ଲା ପିପିଲି ନିକଟସ୍ଥ ମାଟିଆପଡ଼ାଠାରେ ଥିବା ଏଇ ଏକ ଏକର ଜାଗାକୁ ଅନ୍ୟ ଦଶ ଜଣ ବନ୍ଧୁଙ୍କ ସହ ମିଶି ଘର ତୋଳିବା ପାଇଁ କିଣିଥିଲେ ବରିଷ୍ଠ ଓଏଏସ୍ ଅଧିକାରୀ ଦୀନକୃଷ୍ଣ କର। ପେଶା ଦୃଷ୍ଟିରୁ ଦୀନକୃଷ୍ଣ ବାବୁ ସରକାରୀ ଚାକିରିଆ ହେଲେ ବି ଛାତ ଉପରେ ଫୁଲ ଫଳ ଗଛ ଲଗାଇବା, ଗଛଙ୍କ ଯତ୍ନ ନେବା ଆଦି ତାଙ୍କର ସଉକ। 2020ରେ ଯେତେବେଳେ କରୋନା ଲକଡାଉନ୍ ହେଲା ସେତେବେଳେ ଜଙ୍ଗଲିଆ ହୋଇ ପଡ଼ି ରହିଥିବା ଏଇ ଜାଗାରେ କିଛି ଚାଷ କରିବା ପାଇଁ ତାଙ୍କ ମନରେ ଇଚ୍ଛା ହେଲା। ସେତେବେଳେ ସରକାରଙ୍କ ତରଫରୁ ଯେହେତୁ କୃଷି କାର୍ଯ୍ୟ ପାଇଁ ପରମିସନ ଥିଲା ତେଣୁ ମୁଁ ସବୁ ସାଙ୍ଗମାନଙ୍କୁ କଣ୍ଟାକ୍ଟ କରି ଏଇ ଜାଗାଟିର ଚାରିପଟେ ବାଉଣ୍ଡ୍ରି ୱାଲ୍ କରାହେଲା, ଗେଟ୍ ଲାଗିଲା, ଗୋଟିଏ ଆଉଟ୍ ହାଉସ୍ କରାହେଲା, ସମସ୍ତଙ୍କର ଏଥିରେ କଣ୍ଟ୍ରିବ୍ୟୁସନ୍ ରହିଲା। ତାପରେ ମୁଁ ଏବଂ ମୋର ଶଳା, ସିଏ ବି ଜଣେ କମ୍ପ୍ୟୁଟର ଇଞ୍ଜିନିୟର, ସିଏ ବି ମୋଟିଭେଟ୍ ହୋଇକରି ଆମେ ତା'ର ବି ଏଇଥିରେ ଖଣ୍ଡିଏ ପ୍ଲଟ୍ ଅଛି। ତେଣୁ ବର୍ତ୍ତମାନ ଆମେ ପ୍ରଥମେ କରୋନା ଫାର୍ଷ୍ଟ ଫେଜ୍ ଲକଡାଉନ୍ ବେଳେ ଟ୍ରାଡିସନାଲ୍ ମେଥଡ଼୍ରେ ଏଠି ଆମେ ଗୋଟେ ପାଖ ଗାଁର ଚାଷୀକୁ ଧରିକିରି ଆମେ କିଛି ଚାଷ କରିଥିଲୁ, କିନ୍ତୁ ଆମେ ସେଥିରେ ଏତେ ସକ୍ସେସ୍ ପାଇପାରିଲୁନି। ସତ୍ୟବାଦୀ ଅଞ୍ଚଳର ଅନ୍ୟତମ ଅଗ୍ରଣୀ ଚାଷୀ ଚନ୍ଦନ ଖୁଣ୍ଟିଆଙ୍କୁ ଭେଟିବା ପରେ ଦୀନକୃଷ୍ଣ ବାବୁଙ୍କ ପରିବା କିଆରୀରେ ଆସିଛି ଅନେକ ପରିବର୍ତ୍ତନ। ତାଙ୍କୁ ଚାଷ କାମରେ ସହାୟତା କରୁଛନ୍ତି ତାଙ୍କର ଜଣେ ସମ୍ପର୍କୀୟ ସଞ୍ଜୟ କୁମାର ଷଡ଼ଙ୍ଗୀ, ଯିଏକି ଜଣେ କମ୍ପ୍ୟୁଟର ଇଞ୍ଜିନିୟର। ପ୍ରତିଦିନ ସକାଳ 6ଟାରୁ ନିଜ ପରିବା କିଆରୀରେ ହାଜର ହୋଇଯାଆନ୍ତି ଉଭୟ, ଆଉ 8:30 ଯାଏଁ ଏଠି ଗଛର ଯତ୍ନ ନେବା, ତୋଳାତୋଳି, ବିକ୍ରିବଟା ଆଦି ଚାଲେ। ଫସଲର ଯତ୍ନ ନେବା ପାଇଁ ଏଠାରେ ଆଉ ଜଣଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତେବେ ସେ ଯାହା ହେଉ, ଦୀନକୃଷ୍ଣ ବାବୁ କେବେ ଆଶା କରିନଥିଲେ ଯେ ଏଠି ଏତେ ପରିମାଣର ପନିପରିବା ଫଳିବ ଆଉ ସେଥିରୁ ତାଙ୍କର ଭଲ ରୋଜଗାର ବି ହେବ। ଏସବୁ ସମ୍ଭବ ହୋଇପାରିଛି ଆଧୁନିକ ଜ୍ଞାନକୌଶଳ ଓ ଉନ୍ନତ କିସମ ଯୋଗୁଁ। ଏଠି ପ୍ଲାଷ୍ଟିକ୍ ମଲ୍ଚିଂ କରାଯିବା ସହ ଲତା ଜାତୀୟ ପନିପରିବା ଗଛଗୁଡ଼ିକ ଭଲରେ ମାଡ଼ିବା ପାଇଁ ନେଟ୍ ଲଗାଯାଇଛି। ମୋଟାମୋଟି ଏଠି ଚାଷ ପାଇଁ ମାସକୁ ପ୍ରାୟ 15,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 16,000-17,000 ଟଙ୍କାର ଲାଭ ହେଉଛି। ଆଗକୁ ଉନ୍ନତ ଚାରା ଉତ୍ପାଦନ ସହ ପନିପରିବା ଚାଷ ପାଇଁ ଆଗ୍ରହୀ ଆଖପାଖର ଚାଷୀଙ୍କୁ ନେଇ କର୍ମଶାଳା କରିବାକୁ ଲକ୍ଷ୍ୟ ରଖିଛନ୍ତି ଦୀନକୃଷ୍ଣ ବାବୁ। ସେଠି ଆସିକି ଆମେ ଦେଖିଲା ପରେ ସାର୍ ଟ୍ରାଡିସନାଲ୍ ହିସାବରେ ଯେଉଁ ଚାଷ କରୁଥିଲେ, ଯଥା କାକୁଡ଼ି, ଜହ୍ନି, କଲରା ଏଇ ଟାଇପ୍ରେ କରିଥିଲେ, ଏବଂ 2 ବର୍ଷ ଭିତରେ ବହୁତ ପଇସା ସେମାନେ ମଧ୍ୟ ଲସ୍ କରିଥିଲେ। ତେଣୁ ମୁଁ ତାଙ୍କର ମାଟି ଦେଖିଲା ପରେ ମୁଁ ସାର୍ଙ୍କୁ ଗୋଟେ ସଜେସନ୍ ଦେଇଥିଲି ଯେ ଆମର ଆଇଆଇଚିଆର୍ର ଯେଉଁ ଭେରାଇଟି ଅଛି, ଅର୍କା, ନୀଳାଚଳ, ଗୌରବ, କାଙ୍କଣର ଯେଉଁ ଭେରାଇଟି, ଏବଂ ଆପଣଙ୍କର କୁନ୍ଦୁରୀ ଗୋଟେ ଭେରାଇଟି ହେଉଛି, କୁଙ୍କି ଭେରାଇଟି ଆଇଆଇଚିଆର୍ର, ଆଉ ଗୋଟେ ଭେରାଇଟି ହେଉଛି ଆପଣଙ୍କର ସ୍ୱର୍ଣ୍ଣ, ଅଲୌକିକ, ପୋଟଳ। ଏ 3ଟି ଭେରାଇଟିକି ସାର୍ଙ୍କୁ ସଜେଷ୍ଟ କଲି ଏବଂ ସେ 3ଟି ଫସଲର ଯେଉଁ ଚାରା ମୁଁ ମଧ୍ୟ ସାର୍ଙ୍କୁ ନିଜେ ମୋର ଉତ୍ପାଦନ କରିଥିବା ଯେଉଁ ଚାରା ସାର୍ଙ୍କୁ ସେଟାକୁ ମୁଁ ଫିଲ୍ଡରେ ଲଗାଇଥିଲି। ଦୀର୍ଘ 2-3 ମାସ ପରେ ସେ ଫିଲ୍ଡରେ ଅମଳ ହେବା ଆରମ୍ଭ ହୋଇଛି, ଯେଉଁଟାକି ଭୁବନେଶ୍ୱର ମାର୍କେଟରେ ସେମାନେ ବିକ୍ରି କରୁଛନ୍ତି। ଆମର ପୋଟଳ ଆମେ ହାଏଷ୍ଟ 200 ଟଙ୍କାରେ ବିକିଛୁ, କାଙ୍କଣ ବି 200 ଟଙ୍କାରେ ବିକିଛୁ, ବର୍ତ୍ତମାନ ପ୍ରାଇସ୍ ଅଛି 130 ଟଙ୍କାରେ ବିକୁଛୁ। ଆମର ୟା ଭିତରେ ଚାଷ ଅଛି, ଆମର ପୋଟଳ ଅଛି, କୁନ୍ଦୁରୀ ଅଛି, ଆଉ କାଙ୍କଣ ଅଛି, ଝୁଡ଼ୁଙ୍ଗ ଅଛି, କଲରା ବି ଅଛି। ଆମେ ସବୁ ପ୍ରକାର ଆଇଟମ୍ ଗଛ ରଖି ଲଗାଇଛୁ, ଆଉ ବହୁତ ଖୁସି ବି ଲାଗୁଛି। ଆଉ ମାର୍କେଟିଂରେ ମୁଁ ନିଜେ ମାର୍କେଟିଂ କରୁଛି, ପ୍ଲସ୍ ଆମକୁ ଏଇଠି ପାଖରୁ ଆସିକି ମଧ୍ୟ ଏଇଠି ବେପାରୀ ଆସିକି ନେଇକି ଯାଉଛନ୍ତି, ପ୍ଲସ୍ ଆମକୁ ଏଇଠି ମଧ୍ୟ କ୍ୟାସ୍ ଦେଉଛନ୍ତି, ପଇସା ଦେଉଛନ୍ତି। ଆଉ ଆମର ଏଇ ସର୍ବାଧିକ ଏଇଠି ଯେତିକି ଆମର ମାସକୁ ଖର୍ଚ୍ଚ ଗୋଟେ ଲୋକ ମଧ୍ୟ ଅଛି, ଆଉ ପ୍ଲସ୍ ଆପଣଙ୍କର ଆମର 15,000 ଟଙ୍କା ଖର୍ଚ୍ଚ ଯାଉଛି ମାସକୁ, ଆମର ଖର୍ଚ୍ଚ ଯାଉଛି, ଆଉ ଲାଭ ଆମର 15,000-16,000 ଟଙ୍କା ମଧ୍ୟ ଇନକମ୍ ହେଉଛି। ଦୀନକୃଷ୍ଣ ବାବୁଙ୍କ ଭଳି ଅନ୍ୟମାନେ ବି ଯଦି ନିଜର ଖାଲି ପଡ଼ିଥିବା ଜମି ଜାଗାରେ
କିଛି ଉଦ୍ୟାନ କୃଷି କରନ୍ତେ ତେବେ ପ୍ରତିଦିନ ଶାରୀରିକ ଓ ମାନସିକ ସ୍ଫୁର୍ତ୍ତି ପାଇବା ସଙ୍ଗେ ସଙ୍ଗେ ନିଜ ବାଡ଼ି ତୋଳା ସତେଜ ପନିପରିବା ବି ଖାଇପାରନ୍ତେ। ଅମଳ ବଢ଼ିଲେ ତାହା ମଧ୍ୟ ଆଣିଦିଅନ୍ତା ଅଧିକ ଆୟର ସୁଯୋଗ।